ବୋତଲ ଥିବା ବାନ୍ତି ବୋତଲକୁ ଦବେଇ ଦିଅନ୍ତୁ। ହଁ ସାର୍, ହଁ ମ୍ୟାମ୍। ତମ ନାଁ? ସାର୍, ମୋ ନାଁ ଉର୍ବଶୀ, ମୁଁ ଆସିଛି ବାଲେଶ୍ୱରରୁ। ଆଚ୍ଛା, ତୁମେ କ'ଣ ସବୁ କରିପାରିବ? ସାର୍, ଆପଣ ଯେମିତି ଯେମିତି କହିବେ, ମୁଁ ସବୁ କିଛି କରିପାରିବି। ଆଚ୍ଛା, ହଉ ତାହେଲେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲେ ଦେଖି। ଆଚ୍ଛା କହିଲ, ସମୁଦ୍ର ମଝିରେ କ'ଣ ଅଛି? ମ୍ୟାମ୍, ସମୁଦ୍ର ମଝିରେ ମୁଁ ଅଛି। ହଁ, ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଚ୍ଛା କହିଲ, ଚକୁଲି ପିଠାରେ କେଇଟା କନା? ଯଦି କଜିଆ କରିପାରିବ, କାଳିଆ ସାରଙ୍କ ସହିତ ଆମର କଜିଆ କର, ଦେଖିବା କେମିତି ତୁମେ କଜିଆ କରୁଛ। ଯଦି କଜିଆ ତମେ ପାସ୍ କରିଗଲ, ତାହେଲେ ତୁମକୁ ଏଠି ଟିକେଟ୍ ଦିଆଯିବ, ନହେଲେ ନାହିଁ ତମେ ଘରକୁ ପଳେଇବ। ଆଚ୍ଛା, ଓକେ ସାର୍, ଠିକ୍ ଅଛି। ଆପଣ ଯଦି କହିବେ, କୋଉ ଟପିକ୍ ଉପରେ କଜିଆ କରିବି, କୁହନ୍ତୁ ମୋତେ। ଆଚ୍ଛା, ହଉ ଠିକ୍ ଅଛି। ତମେ ଗୋଟେ କାମ କର, ତମ ମା ଚକୋଲେଟ୍ ଆଣିଥିଲେ, ସେ ଚକୋଲେଟ୍ଟା ତମେ ଖାଇବା ବଦଳରେ ତାକୁ ମୁଁ ନେଇ ଖାଇ ଦେଇଛି। ତୁମେ ସେଇ ବିଷୟରେ ମୋତେ କେମିତି କଜିଆ କରି ହରେଇଲ, ଦେଖିବା। କ'ଣ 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 କହିଲୁ? ମୋ ମା ଚକୋଲେଟ୍ ଆଣିଥିଲା, ଯୋଗଣିଖିଆ, ତୁ ନେଇ ଖାଇଛୁ? ଇରେ କଣା ବାଡ଼ି ବସା, ଦେଖିଲୁ ଠିଆ ହେଇଛୁ କେମିତି? ଚିହ୍ନିଛୁ ମୋତେ? ମୋ ଚକୋଲେଟ୍ କାହିଁ ଖାଇଛୁ? ତୋ ବୋପାର କ'ଣ ପଇସା ନଥିଲା? ଇରେ କାଳିଆ ବୁହା ବାଡ଼ି ବସା ଯୋଗଣିଖିଆ, ତୁ ମୋ ଚକୋଲେଟ୍ ମୋ ମା ଆଣିଥିଲା, ତୁ ନେଇ ଖାଇଲୁ? ରକ୍ତ ବାଡ଼ିଆ ଅଳପ ପଇସା। ମୋ ଚକୋଲେଟ୍ ଭଲରେ ଭଲରେ କରି ଦେଇଦେବି, ଯଦି ତୁ ନ ଦେବୁ, ତୁ ଆମ ସେଇ ତୁ ଏଇ ଷ୍ଟେଜ୍ ଉପରୁ ତଳକୁ ଆଇଲେ ମୋ ବାପାକୁ ତତେ ଖାସୁ କରିବ। ଆରେ ଆରେ, ତମକୁ କଜିଆ କରିବା ପାଇଁ କୁହାହେଲା ବୋଲି ତମେ ଏକାଥରେ ସିରିୟସ୍ ନେଇ କଜିଆ କରୁଛ ନା କ'ଣ? ଏମିତି କ'ଣ କଥାବାର୍ତ୍ତା କରୁଛ? ଲାଇଭ୍ ଚାଲିଛି। ହେ, ସେ ବାଲା ଯାହା ଚାଲୁଥାଉ ଚାଲୁ, ମୋର କ'ଣ ହେଇଯାଉଛି? ତୁ ଯୋଉ ଗଣିଖିଆ, ମୋ ଚକୋଲେଟ୍ କ'ଣ ପାଇଁ ନେଇ ଖାଇଛୁ, କହିଲୁ ମୋତେ ଆଗ। ମୋ ଚକୋଲେଟ୍ ଦେ, ନହେଲେ ଦେଖିବୁ ଏବେ ମୁଁ କ'ଣ କରିବି। ଭଲରେ କୋଉ ଚକୋଲେଟ୍ ଦେ, ନହେଲେ ତୋ ଜଜ ହବା ଛଡ଼େଇବି। ତୁ ଯୋଉ ଗଣିଖିଆ, ମୋ ଚକୋଲେଟ୍ ନେଇ ଖାଇ, ତୋର ଏତେ ସାହସ? ଚକୋଲେଟ୍ ଦେ, ମୁଁ ଜାଣିନି କିଛି, ନହେଲେ ମୁଁ ଏଇଠି ବସିବି, ଯିବିନି ଜମା ଘରକୁ। ଆରେ ମ୍ୟାଡ଼ାମ୍, ଆପଣ ଏମିତି କ'ଣ ଗୋଟେ ଅଭଦ୍ରାମୀର ସୀମା ଟପି ଯାଉଛନ୍ତି? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। କଜିଆ କରିବେ ବୋଲି ଏକାଥରେ ଏମିତି ହେଇଯାଉଛନ୍ତି? ମୁଁ ଆମ ମଝିରେ କେହି ବି ପଶନା। ସିଏ ମୋ ଚକୋଲେଟ୍ ଖାଇକି ନେଇକି, ମାନେ ମୁଁ ଛାଡ଼ିବିନି। ନହେଲେ ଆମ ମଝିରେ ଯିଏ ପଶିବ, ମୁଁ କାହାକୁ ବି ଛାଡ଼ିବିନି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଟିକେ କୁଲ୍ ହୁଅ। ମ୍ୟାଡ଼ାମ୍, ଆପଣ ଏମିତି ଗରମ କ'ଣ ପାଇଁ ହେଇଯାଉଛନ୍ତି? ଆପଣ ଟିକେ ରୁହନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ମୋତେ ଫସେଇ ଦେଲେ। ମୋ ସାଙ୍ଗେ କଜିଆ କରିବା ପାଇଁ କହିଦେଲ, ଦେଖିଲ ସେ କେଉଁ ଉଗ୍ରତାରା ଭଳିଆ ହେଉଛି। ମୁଁ ଆଉ ଏଠି ରହିପାରିବିନି। ମୋର ଇଜ୍ଜତ ମତ ସବୁ ପଳେଇଲା। ମୁଁ ଆଉ ଏଠି ରହିବିନି। ଆପଣ କାହିଁ ତାକୁ ମୋ ସାଙ୍ଗେ କମ୍ପିଟିସନ୍ କରିବା ପାଇଁ କହିଲେ? ମୁଁ କିଛି କହିନାହିଁ, ଦେଖିଲେ ସେ ମୋତେ କ'ଣ କହିଲାଣି। ମୋ ବାପା ବୋଉ ବି ଆଜି ଯାଏଁ ମୋତେ ଯୋଗଣିଖିଆ ଭଳିଆ ଶୋଧୁନଥିଲେ। ସେ ମୋତେ କ'ଣ କହୁଛି ଦେଖିଲ। ମୁଁ ଯାଉଛି, ମୁଁ ବାପା ଆଉ ରହିବିନି। କ'ଣ କହିଲ ଯୋଗଣିଖିଆ? ତୁ ପଳେଇବୁ? ଗଲୁ ଦେଖିବା। ହଁ ରେ ଯୋଗଣିଖିଆ, ପଳେଇବା ପଳେଇବା। ତୁ ଯିବୁ କୋଉଠି? ତୁ ମୋ ଚକୋଲେଟ୍ ଖାଇଛୁ? ମୁଁ ତତେ ଏଇଠୁ ମୋତେ ଟାଣି ଟାଣି ନେଇକି ବାହାରେ ମୋ ବୟଫ୍ରେଣ୍ଡକୁ କେତେ ଫାସୁ କରିବ। ମଟନ୍ କାଟିଲା ଭଳିଆ କାଟିକି ବିକିଦେବ ରଜରେ। ଛତର ଖାଇ ଏଠି ଖାଇ ଏମିତି କନ୍ଦା କଟା କଲେ କ'ଣ ମିଳିବ? ହଁ, ଯାଉନୁ ବାହା ହେଇକି କୋଉ ଘରେ ଯାଇକି ଚୁଲି କତିରେ ବସିବୁ। ଏଠି ଆଙ୍କ ଟୋକାମାନଙ୍କ ମଝିରେ ବସିକି କ'ଣ ନାଟକ କରୁଛୁ ଏଠି? ହୁସିଆରି କହିଦେଲି, ଆ ପରଠାରୁ କୋଉ ବର୍ଷ ଯଦି ଏମିତି କାହାକୁ ବେଜିତି କରିଛ, ଫେର ମୋରି ଭଳିଆ ଆଉ କିଏ ଆସିବ, ତଣ୍ଟି ଉପରେ ଗୋଡ଼ ଦେଇ ତ୍ରିଶୂଳରେ ଖେଞ୍ଚିବ। ଆରେ ଆରେ ମ୍ୟାଡ଼ାମ୍, ସାର୍, ଛାଡ଼ିଦିଅ ମ୍ୟାଡ଼ାମ୍। ଆରେ ମ୍ୟାଡ଼ାମ୍, ସାର୍, ଛାଡ଼ିଦିଅ ମ୍ୟାଡ଼ାମ୍, ଦୟାକରି ଛାଡ଼ିଦିଅ ତମେ ମ୍ୟାଡ଼ାମ୍। ସାର୍, ସାର୍, ତୁରନ୍ତ ପଳେଇ ଚାଲନ୍ତୁ ସାର୍, ନହେଲେ କାଳେ ସାର୍ ଭଳିଆ ଆମର ବି ଏମିତି ଅବସ୍ଥା କରିଦେବେ ମ୍ୟାଡ଼ାମ୍। ଏ ମ୍ୟାଡ଼ାମ୍, ହେ ମ୍ୟାଡ଼ାମ୍, ଛାଡ଼ିଦିଅ। ତମ ହାତ ଗୋଡ଼ ଧରୁଛି ମ୍ୟାଡ଼ାମ୍। ଲାଇଭ୍ ଚାଲିଛି, ମୋର ଇଜ୍ଜତ ମତ ସବୁ ପଳେଇଲା। କାଲି ସକାଳେ ମୋ ମାଇକିନା ଘର ଛାଡ଼ିକି ପଳେଇବ, ମୁଁ କ'ଣ କରିବି ମ୍ୟାଡ଼ାମ୍? ଆପଣ ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆଉ ଜଜ୍ ଫଜ୍ ହେବି ନାହିଁ ନା ଏମିତିଆ କୋଶ୍ଚିନ୍ ଆଉ କାହାକୁ କରିବିନି। ତମ ରୂପ ଦେଖି ମୋତେ ଡର ଲାଗିଲାଣି ମ୍ୟାଡ଼ାମ୍, ଛାଡ଼ିଦିଅ ମୋତେ। ମ୍ୟାଡ଼ାମ୍, ଛାଡ଼ିଦିଅ। ବିଚରାର ତଣ୍ଟିଟା ଚିପି ହେଇଯିବ ମ୍ୟାଡ଼ାମ୍, ତା ହାତକୁ ବାଜିବ ମ୍ୟାଡ଼ାମ୍, ଏ ଛାଡ଼ିଦିଅ ଏ। ଏ ଯୋଗଣିଖିଆ ଗୁଡ଼ାକ, ତମ ତଣ୍ଟିକି ଏମିତି ତ୍ରିଶୂଳରେ ଖାଲି ଖେଞ୍ଚି ଖେଞ୍ଚି ଫୁଟେଇବି, ଦେଖିବୁ ପଇସା। ଆଉ ଭବିଷ୍ୟତରେ କେବେ ଚେଷ୍ଟା କରିବନି ରଜ ସୁନ୍ଦରରେ ଏମିତି କୋଉ ଜଜ୍ ଫଜ୍ ହେଇକିରି ଏହାକୁ ବେଜିତି କରିବାକୁ। ବେଜିତି କରିବା ପୂର୍ବରୁ 100 ଥର ଭାବିବ। ତମେ କହିବ, ପଚାରିବ, ଚକୁଳି ପିଠାରେ କଣା ଇରେ ତୋର ତୋର ଦୁଇଟା କଣା, ତୁ ନିଜେ କଣୁ? ଚକୁଳି ପିଠା କଣା କଣ? ମତେ କଣ ପଚାରୁଥିଲୁ? ଯେମିତି ପଚାରିଲୁ ସେମିତି ତଣ୍ଟିରେ ଏମିତି ଖେଞ୍ଚିବି ତୋର। ରହିଥା।